ଜ୍ୱର ହେଲା ହେଲେ ଆଉ ମାଷ୍ଟର କିଏ ନଥିଲେ? କେତେଟାରେ ଜ୍ୱର ଆସିଲା? କେତେଟାରେ ଜ୍ୱର ଆସିଥିଲା କହୁନୁ? କେତେଟାରେ ଜ୍ୱର ହେଲା? ଏଠି କିଏ ରହୁନାହାନ୍ତି? ମାଷ୍ଟର କିଏ ରହୁନାହାନ୍ତି? ଆପଣ ପରିଚୟଟା? ମାନେ କଣ ଖାଇଲେ? କଣ ଖାଇବା ଯୋଗୁଁ ଏଗୁଡା ଖାଇଲା? ଏବେ ପର୍ଯ୍ୟନ୍ତ କିଛି ଖାଇ ନାହାନ୍ତି। ରାତିରେ ଯେତେ ଭାତ ଖାଇକି ଶୋଇ ପଡ଼ିଲେ ସକାଳେ କିଛି ଖାଇ ନାହାନ୍ତି। ପିଲାମାନଙ୍କୁ ମୁଁ ପଚାରିଲି କଣ ଖାଇଲେ ବୋଲି କହିଲୁ, ସେ କିଛି ଖାଇ ନାହାନ୍ତି। ଏବେ ପର୍ଯ୍ୟନ୍ତ କହୁଛନ୍ତି ଭୋକ ହଉଛି ବୋଲି କହୁଛନ୍ତି।